ଦଉଛୁ ଅଫିସର ପାଟି ବନ୍ଦ କର ଅଫିସର ଆଗରେ ଧୀରସ୍ଥିର କଥା ହବ ଜାଣୁଥିଲେ ଏ ଅଫିସର ଭଲ ଭାବରେ ମୋ କଥାଟା ବି କାନ ଖୋଲି ଶୁଣିଲେ ଯାହା ପାଇଁ ତମେ ମୋତେ ଏଠାକୁ ଉଠେଇ ଆଣିଛ ହେଲେ ତାକୁ ମୁଁ ତା ସହିତ କିଛି ସମ୍ପର୍କ ନାହିଁ କି ମୁଁ ତାକୁ ଚିହ୍ନେ ନା କି ଜାଣେ ନା ତୁ ସାମ୍ବାଦିକକୁ ଯୋଜନା କଥା ମରଣ କରୁଛୁ ନାଇଁ ଅଫିସର ଏସବୁ ମିଛ ହଁ ସେ ସାମ୍ବାଦିକ କିଏ ମୁଁ ଚିହ୍ନିନି କି ଜାଣିନି ଆଉ ତମ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ବି ନୁହଁ ଏ ମଙ୍ଗଳା ତୁ ଭଲରେ କହୁଛୁ ତୁ ସତ କଥା ମାନିଯା ଆଉ ଯଦି ତତେ ସତ ନ ମାନିଲୁ ତାହେଲେ ତତେ ମାଡ଼ ମାରି କେମିତି ସତଟା ଆଦାୟ କରାଯାଏ ସେ କଥା ମତେ ବେଶ ଭଲ ଅଫିସର ତୁ ତ ଗୋଟାଏ ସାମାନ୍ୟ ଆଇଆଇସି ତ ଏସପି ଡିଏସପି ତ ଆଇଜି ଡିଜି ଏମାନେ ବି ମୋ ସାମ୍ନାରେ ଠିଆ ହେଇ କଥା ହେବାକୁ ସାହସ କରନ୍ତି ହେଲେ ମୁଁ କିନ୍ତୁ ତୋ ଆଗରେ କଥା ହେବାର ସାହସ ରଖିଛି କିନ୍ତୁ ତୁ ପ୍ରଥମ ଅଫିସର ମୋ ରୋଲ ରେଗୁଲେସନ ଭାଙ୍ଗି ମୋ ଲୋକମାନଙ୍କୁ ଉଠେଇ ଆଣିବା ପାଇଁ ସେ ସାହସ କରିଛି ତୋ ଭଳି କ୍ରିମିନାଲକୁ ମୁଁ କୋର୍ଟରେ ଠିଆ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି କହୁଛୁ ତୁ ସତ କଥା ମାନିଯା ଅଫିସର କିନ୍ତୁ ମୁଁ ତମକୁ ଗୋଟାଏ କଥା କହିବା ପାଇଁ ଚାହୁଁଛି ଏଇ କିଛି ଦିନ ତଳେ ଖବରକାଗଜରେ ନ୍ୟୁଜରେ ନିଶ୍ଚୟ ଦେଖିଥିବ ତମ ଭଳି ଜଣେ ସଚ୍ଚୋଟ ରେଞ୍ଜର ଅଫିସର ଥିଲା ବହୁତ ଜୋସିଲା ଥିଲା ସେ ଠିକ୍ ତମରି ନୂଆ ନୂଆ ଖାଦ୍ୟ ପିନ୍ଧିଥାଏ ଦେହରେ ପୁରା ଗରମ ଜୋସିଲା କିନ୍ତୁ କ'ଣ ହବ ଭାଗ୍ୟର ବିଡ଼ମ୍ବନା ତାକୁ ଯେତେ ବୁଝାଇଲେ କୌଣସି କଥା ବୁଝୁନଥିଲା କିନ୍ତୁ ଉଗ୍ରବାଦୀ ମାନେ ସବୁ ରକ୍ତମୁଖା ହେଇଗଲେ କଣ କଲେ ଜାଣିଛ ଅଫିସର ସେ ରେଞ୍ଜର ଦୁଇଟା ଯାକ ହାତକୁ ସମ୍ପୂର୍ଣ୍ଣ କାଟିଦେଲେ ଉଗ୍ରବାଦୀ ମାନେ ଯେତେବେଳେ ରକ୍ତମୁଖା ହେଇଯାନ୍ତି ତମ ସରକାର ମୋ ପାଖରୁ ସାହାଯ୍ୟ ମାଗିବାକୁ ଆସନ୍ତି ହେଲେ ମୁଁ କେବେ ତ ସାହାଯ୍ୟ ମାଗିବିନି ଆମେ ଶୁଣ ବସନ୍ତ ମଙ୍ଗରାଜ ମୋ ଦେହରେ ବର୍ଦ୍ଧି ଥିବା ପର୍ଯ୍ୟନ୍ତ ମୁଁ ଦେଶ ପାଇଁ ଲଢୁଥିବି ମୁଁ ଦେଖୁଛି ଅଫିସର ତୋର ଏଇ ଖାକି ପୋଷାକଟା ତୋ ବଡିଟାକୁ ପୁରା ଗରମ କରି ରଖିଛି କିନ୍ତୁ ଅଫିସର ଏଇ ଗରମଟା ସବୁବେଳେ ରହିବା ନିହାତି ଦରକାର କିନ୍ତୁ ଏତେ ଜୋସିଲା ବିଲକୁଲ ସ୍ୱାସ୍ଥ୍ୟ ହାନିକାରକ ହେଲେ ତୁ ମୋ ଜୋଶ ଦେଖିଲୁନି କହୁଛୁ ଦେଖିବୁ ସନ୍ତୋଷ ମଙ୍ଗରାଜ ମୁଁ ତୋତେ ମୋ ଜୋଶ ଦେଖେଇବି ତୁ ଯଦି ସତ କଥା ନ ମାନିଲୁ ତାତେ ମୁଁ ତୋତେ ଜେଲରେ ସେଲ୍ ପୁରେଇଦେବି ମୋ ଅଶାନ୍ତ ମଙ୍ଗଳ ମୁଁ କେବେ କାହାରି କିଛି ଅନ୍ୟାୟ କରେ କିନ୍ତୁ ଅଫିସର ତୋର ଏଇ ସଚ୍ଚୋଟ ପଡ଼ିଆକୁ ଦେଖି ମୁଁ ତତେ ତାରିଫ କରିଛି ରେ ଅଫିସର ତାରିଫ କରିଛି ଶୁଣ ଅଶାନ୍ତ ମଙ୍ଗରାଜ ମୋ ସହିତ ମୋର କଥା କହିବାର ସମୟ ନାହିଁ ଭଲରେ କହୁଛି ସାମ୍ବାଦିକକୁ କାହିଁକି ମର୍ଡର କରି ମୋତେ କହ ପରେ ତ ମନା କରିଛି ସେ ସାମ୍ବାଦିକ ସହିତ ମୋର କୌଣସି ସମ୍ପର୍କ ନାହିଁ ବାରମ୍ବାର ସେ ଗୋଟାଏ କଥା ମୋତେ ପଚାରିବା ପାଇଁ ବିଲକୁଲ ବାଧ୍ୟ କରନି ଥରେ ମନା କରିଛି ମାନେ ମୁଁ ସେ ସାମ୍ବାଦିକ ବିଷୟରେ କିଛି ଜାଣିନି କି ଶୁଣିନି ନା ମାଡ଼ ମାରି କଥାଟା ଆଦାୟ କରିବାକୁ ମୋତେ ବେଶୀ ସମୟ ଲାଗିବନି କ୍ରିମିନାଲ ଗୋଟେ ଅଫିସର ସାମ୍ନାରେ କେମିତି କଥାବାର୍ତ୍ତା କରନ୍ତି ସେତିକି ଶିଷ୍ଟାଚାର ଭଲରେ କହୁଛି ସାମ୍ବାଦିକ ପାଇଁ ମର୍ଡର କଲୁ ଛୋଟ ଛୋଟ ମୋତେ ମାନିଯା ମୁଁ ତୋର କୋର୍ଟରେ ସଜା ପକାଇଦେବି ଏ ଅଫିସର ମୁଁ ଥରେ ମନା କରିଛି ମାନେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ କି ମୁଁ ତାକୁ ଚିହ୍ନେ ନା କି ଜାଣେ ନା ମୋତେ ବାରମ୍ବାର ସେଇ କଥାଟା ପଚାରି ବିରକ୍ତ କରିବାକୁ ଚେଷ୍ଟା କରନ୍ତି ମୋ ଲୋକମାନଙ୍କୁ ଉଠେଇ ଆଣି ତମେ କ'ଣ ଭାବିଛ ଯେଉଁ ଇଚ୍ଛା ନାହିଁ ତାହା କରିଯିବ କିନ୍ତୁ ଭଲ ଭାବରେ ମନେ ରଖ ଅଫିସର ମୁଁ ଯଦି ଗୋଟାଏ ଫୋନ୍ ମାରିବି
ताले तुम्हें जानी परिबो ये अशांत मंगराजर पावरटा केते पुलिस के कौन करी पारे सेटा तू जानी तो बोली क्रिमिनल मन में से कुछ ना आती अरे पुलिस चाहिए तो पता केमिति उठे वो अफिसर मते थाना हाजत रे पुरेबा पाई बारंबार बाध्य करिता किंतु थरे हाजत भीतर पुरई देखो तमर अवस्थाटा मु कोन करिबि सहित जाय चले देख वसंत मंगराज भले भले कहूँ सतटा मानि जा नहले तो तुम एमती बाड़ेगी तो मेडिकल पहुँचवा भी कष्ट हो अफिसर ब्रह्मा व्यस्त हुए मो सब से व्यवस्था कर सारी भल बिल्कुल मत से विषय पचार बाध्य कर चले तू मानी बोली तू ताले मानी बोली भले भले कहूँ से सांबादिकों को कहीं मर्डर कलु कौन करिबो तो नहले कौन करिबो तो भले कहूँ मानी जा आउ ताले लाठी पार जो आरंभ हुए ताले तू मत सुन अफिसर मते जा लागुची तुमसे गरम जोरटा एपर्यंत कमी ए अशांत मंगराज को विश्वरूप देखा बिल्कुल चेष्टा करना दान हले बहुत भयंकर यही थाना भीतर परस्पर परस्पर हाजत अरे फोन नियंतु एसपी सार फोन कर फुल गरम मुड रे अछंती आज्ञा कथा गुड मॉर्निंग सर यस सर व्हाट सर किंतु सर ओके सर ओके कौन हलो अफिसर हाँ सीधे रहो क्रिमिनल को छाड़ दिया यस सर कौन हलो गोडाई फोन रे बाघरू न्याओ हेलो सुनो हेलो देखी पाइलो निज भाग्य को दोष न दे अन्य को दे दोष दे लाभ पेपर ମୁଁ ଜାଣିଛି ଆପଣ ଏଇଆ ଫେମ୍ କରୁଛନ୍ତି ନା କି ମୋ ସ୍ୱାମୀକୁ କିଡନାପ୍ କରାଯାଇଛି ବୋଲି କିନ୍ତୁ ବିଶ୍ୱାସ କର ଅଫିସର ମୋ ମନ କହେ ମାନୁନି ମୋ ସ୍ୱାମୀକୁ ଯଦି କିଡନାପ୍ କରାଯାଇଥାନ୍ତା ତାହେଲେ ତ ଡିମାଣ୍ଡକୁ ନିଶ୍ଚୟ ଆସିଥାନ୍ତା ସେମିତି କିଛି କଲ୍ ଆସିନି ମାନେ ପୁରା କନଫର୍ମ कि ମୋ ସ୍ୱାମୀକୁ କିଡନାପ୍ କରାଯାଇନି ମତେ ଲାଗୁଛି ସେ ଗୋଟେ କୌଣସି ବିଶେଷ କାମରେ ବହୁତ ଦୂରକୁ ଚାଲି ଯାଇଛନ୍ତି ସେଇଥିପାଇଁ ଫୋନ କରିବା ପାଇଁ ନେଟୱାର୍କ ପାଉନଥିବ मैडम आप कांत आप धैर्य सब और आपको गोटे मंदिर ठाकुर लोड़ा मंदिर ठाकुर न रे से मंदिर अखजा अलोड़ा पलटि जीव अफिसर मोर मोर आपणक पर पूरा भरोसा अछि से मंदिर अखजा अलोड़ा हवा पूर्व आपण से मंदिर ठाकुर को निश्चय फेरे आनिबे अफिसर निश्चय फेरे आनिबे जाइए मोरी के मरुभूमि रे हमें बड़ी चटपटे चाटक बड़ी जाई रही क्यों से आज नहले करी हम पाक को निश्चय फेरी आसीबे से समय
କେତେ ଆଜି ସମୟ ତୁ ତ ପାୱାରଟା ଦେଖେଇଦେଲୁ କିନ୍ତୁ ସମୟ ଆସିବ ପୋଲିସ ବି ତା ପାୱାର ଦେଖେଇବ ମାଇଣ୍ଡ ଇଟ୍ ଆଜ୍ଞା କଥା କଣିକି ଛାଡ଼ ଭୁଲ ଗରମ ମୁଡର ଥିଲେ ସହର ଯାକର ପାଣି ବି ଆଣି ଢାଳି ଦେଇଥିଲେ ଜମା ଥଣ୍ଡା ହେଇନଥାନ୍ତେ ଅଫିସରଙ୍କର ଏତେ ସାହସ ହେଲା କେମିତି ମୋ ବିଷୟରେ ଜାଣି ଶୁଣିବି ନିଆଁରେ ହାତ ମାରୁଛି ତମେ ଜଣେ ପୋଲିସ ଅଫିସର ନେଇ କିଛି ବି କରିପାରିବ କେମିତି ଆଜ୍ଞା ମୁଁ ଆଉ କ'ଣ କରିବି ଆଜ୍ଞା ମୁଁ ଯେତିକି କରିବା କଥା ସେତିକି କରିଛି ସିଏ ହେଲେ ମୋ ଉପର ଅଫିସର ମାନେ ମୋ ସାର୍ ମୁଁ ସାର୍ ତାଙ୍କ ଉପରେ ତ କିଛି କରିପାରିବିନି କିନ୍ତୁ ଶ୍ରୀଧର ଆଜ୍ଞା এই অফিসরটা মরিবা দরকার ଆଜ୍ଞା যেମିତି ହେଲେ ବି ତାକୁ ଆମ ରାସ୍ତାରୁ ହଟେଇବାକୁ ପଡିବ ଆଜ୍ଞା ହଟେଇବାକୁ ପଡିବ ଶ୍ରୀଧର এইটাକୁ ଯେମିତି ହେଲେ ବି ଆମ ରାସ୍ତାରୁ ସଫା କରିବାକୁ ପଡିବ ସେ ଦାୟିତ୍ୱଟା ଆପଣଙ୍କର ଆପଣ ଯାହା କରିବେ ସାର୍ ମୁଁ ସେଥିରେ କ'ଣ କରିବି ସାର୍ ମୁଁ କିଛି କରିପାରିବିନି କିନ୍ତୁ ଶ୍ରୀଧର ଆଜ୍ଞା ଏ ଅଫିସର ଯେମିତି ଗରମ ଜୋଶରେ ଅଛି ଆମକୁ ଏ ଶାନ୍ତିରେ ବଞ୍ଚେଇ ଦେବନି এইটা মরিবা নিহাতি দরকার তা মরিবাটা ফাইনাল ଆଜ୍ଞା ଆଜ୍ଞା ମୋ ସ୍ତ୍ରୀ ବି ସେ କଥା ହିଁ ମୁଁ ଜାଣିନି ସାର୍ ସିଏ ଆପଣ ଆସିବା ମାନେ ଆପଣ ଟିକେ ଆସିବା ପୂର୍ବରୁ ସେ ମତେ କହୁଥିଲା କି କ'ଣ ଗୋଟେ କୋଉ କ'ଣ ସାର୍ କୋଉ ରେଞ୍ଜର ଗୋଟେ କ'ଣ ଗୋଟେ ଏମିତି ଗୋଟେ କହୁଥିଲା ଆଜ୍ଞା ଆଉ ଗୋଟେ କ'ଣ ଗୋଟେ କ'ଣ ସାମ୍ବାଦିକ ନା କ'ଣ ଗୋଟେ ଏମିତି ଗୋଟେ ସାର୍ କ'ଣ ମତେ କହୁଥିଲା ଗୋଟେ ଆଚ୍ଛା ଦେବୀ ଆଜ୍ଞା ସାର୍ ତମ ସ୍ୱାମୀ ସବୁ ଜାଣିଛି ଆଜ୍ଞା, ତାର ସାର୍। ମୁଣ୍ଡ ଫୁଣ୍ଡ କିଛି ବାଡ଼ ହେଇନି ଆଜ୍ଞା ସାର୍ ଏଇ ବାଟଟା ନେଲା ଆଉ ଟିକେ ଉତ୍ତମ ମଧ୍ୟମ ଦେଲ ଦେଲ ଭଲ ସାର୍ ଦେବି ଯେ ସାର୍ ଏବେ ସେ ସତ ବାହାର କରିବ ହଁ। ସାର୍ ଟିକେ ରୁହନ୍ତୁ ସତ କଥା କହି ଦଉନ ଶୁଣ ତମେ ସତ କହିଦେଲେ ସାର୍ ତମକୁ ଛାଡ଼ିଦେବି ଛାଡ଼ିଦେବେ ନହେଲେ ମାରିବେ ଆରେ ମୁଁ ସତ କହିଲେ ଆପଣ ମୋତେ ଛାଡ଼ିଦେବେ ତ ନିହାତି ଛାଡ଼ ଆଉ ମୁଁ ପଳେଇବି ଛୁଟିରେ ତାହେଲେ ଆଉ ପୁରା ଆରାମସେ ପଳେଇବି ତାହେଲେ ଛୁଟିରେ ଆଉ ପଳେଇବି ସାର୍ ସତ କଥା କହିଦେବି ଆଉ ସାର୍ କଥା କଣିକି ମୋର ମାତ୍ର 3ଟା ସ୍ତ୍ରୀ ମରିଛନ୍ତି ସାର୍ ଆଉ ଇଏ 4 ନମ୍ବର ସାର୍ ସାର୍ ଏଇ କଥା ପଚାରୁଛନ୍ତି ନା କୋଉଟା ଆରେ